Hello friends and welcome back to my channel. मंदिरारे पहुंचि पहुंचि टिप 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 वर्षा गला गला हेला वर्षा वर्षा बगेलानी वर्षा हलानी जल्दी जल्दी दीप जाड़ी दबा प्रभु ଆଜି ଠାକୁରଙ୍କୁ ବହୁତ ଭଲସେ ସଜା ହେଇଛି ରଥଯାତ୍ରା ପାଇଁ ମତେ ଲାଗୁଛି ବୋଧେ स्पेशल डे तो स्पेशल डे रे भी स्पेशल ब्लॉग ते हबो सो सांगो माने टाइटल रु तो जानि छै थिबे आज कोन आज होउची बर्थडे मोर तो एटा बर्थडे स्पेशल ब्लॉग हबो एबे तो 11:30 हे गेलानी तो मंदिर आसीचु देखि परथिबे राम मंदिर आगु को आज कोन होउची जदि किछि हुए 10-15 मिनट रो तो ब्लॉग टा करबा जदि किछि न हुए तो କରିବିନି କେହି ମୋତେ ବ୍ଲକ୍ କରିବାକୁ ଦେଉନାହାନ୍ତି ଖାଲି ଜାଗା ଦେଖିକି ଆସିଲି ଭାବିଲି ଏଇଠିକି ନା କିଛି କହିଦେବି ବୋଲି ବଟ୍ ଲୋକ ପଳେଇ ଆସୁଛନ୍ତି ତ ଚଳିବ ସୋ ଦେଖିବା ଡେଲି ବ୍ଲକ୍ କରୁଛି କି ନାହିଁ ଯଦି ସୁବିଧା ହୁଏ ତ ଡେଲି ବ୍ଲକ୍ କରିବି ଆଜି ବି ସେ ଡେଲି ବ୍ଲକ୍ ଟାଇପ୍ର ଗୋଟେ ହବ ଆଜି ତ ଏବେ ଦିନ ଷ୍ଟାର୍ଟ ହେଲା ମୋର ଠାକୁରଙ୍କ ଦର୍ଶନରୁ ଘରେ ରୋଷେଇବାସ ସାରିକି ପଳେଇ ଆସିଥିଲି ସୋ ଏବେ ଦର୍ଶନ ସରିଗଲା ଯିବା ଆଗକୁ ଦେଖିବା କ'ଣ କ'ଣ ହେଉଛି ହେଲା जय श्री राम जय श्री राम सो फ्रेंड्स मंदिर रु फेरुची मु घर को जीवा बाटर ये रास्ता मते बहुत ही सुंदर लगे पूरा ग्रीनेरी ग्रीनेरी तो मु भाबिली आज स्पेशल डे रे रास्ता टिके रेकॉर्डिंग कर दवा बहुत ही सुंदर लगे फ्रेंड्स देखते एवं पचरे कहीं भी ना कितने सुंदर लगुच रास्ताटा वा बर्षा दिन तो आहरी ही सुंदर लगे तो सांग मैंने यहाँ हूँ मोर न्यू ड्रेस न्यू स्टॉल भी पूरा नाली नाली एक्चुअली काली रिलायंस ट्रेंड जाइली से ऑफर चली 40% 50% 70% भी ऑफ चली सो मुझे ये कुर्ती आनी आ गोटे पेयर आनी ऑफर तो फ्रेंड्स अब घर को जाऊँ गाड़ी आसूची बहुत ही साउंड हो किसी कही हो हेलो फ्रेंड्स सर देखिपे भिडियो मुझे मंदिर रू जा पलि आसली मंदिर आसला बाटर से बाटर टिके रही भिडियो करदेली तापर जा मो भौणी घर को सेठी गली पीनू सहित टे कथा से तार स्कूल पलैला आठ खीरी होता खीरी खाई आसली हेरी भाभी मिठा टी अवॉइड करी बोली किंतु पारनी आउ कर ना डाइटिंग हो पारुची ना मीठा खाइबा अवॉइड करी होउची किछि भी हो पारुनी हाँ भल दिन रे खाइले किछि असुविधा नाही जे सो फ्रेंड्स कहुतिली राम मंदिर रे तो कहुतिली भलसे कहि पाइलिनि कारण जेतेबेळे पाख आखरे लोक थांदी ना किछि कहिबा लागि टिके कम्फर्टेबल मते लागिनी हाँ माने एमती आसीचे एई जगा को आसीचे एई जगा रे एमती ए ठीक अछि बट पर्सनल कथा किछि कहय को भल लागिनी सो भाबली घरे पहुंचिकी कहिबी सो जो लास्ट ब्लॉग टा मु करी थिली मो यूट्यूब चैनल विषय रे सो 60+ व्यू आसी तो भल लगिला बेसी तो लोक देखु ना स्किप करी करी देखु चुंदी से तो हुए पूरा भिडियो टा जे देखिबे से किछ माने न थाए ठीक अछि
ସୋ ଟ୍ରାଏ କରିବି ମୁଁ ଡେଲି ବ୍ଲଗିଂ କରିବା ପାଇଁ, ଡେଲି ତ ନୁହେଁ, ଦୁଇ ଦିନରେ ଥରେ କରିବି। ଯଦି କିଛି ଖାସ୍ ବି ନଥିବ ବି କରିବାକୁ ଭଲ ଲାଗିବନି, ଯେମିତି ଆଜି ଗୋଟେ ସ୍ପେଶିଆଲ ଡେ, ତ ଆଜିର ସ୍ପେଶିଆଲ ଡେରୁ ମୋର ଷ୍ଟାର୍ଟ ହେଲା। ଠିକ ଅଛି, ତ କାଲି ତ ମୁଁ ଇଭିନିଂରେ ଯାଇଥିଲି ରିଲାଏନ୍ସ ଟ୍ରେଣ୍ଡ, ଭାବିଲି କରିବି ବ୍ଲଗିଂ କରିବି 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 କରିବି, ଏମିତି ଭାବିକି କରିପାରିଲି ନାହିଁ। ତ ସପିଂ କଲାବେଳେ ମୋ ମାଇଣ୍ଡ ପୁରା ଥାଏ ସପିଂରେ, ଆଉ କିଛି ଇଚ୍ଛା ହୁଏନି କରିବା ପାଇଁ। ତ ଦେଖିଲି ଅଫ୍ ଚାଲିଥିଲା ସବୁ, ଆଣିଲି ହେରି। ତ ଆଜି ଏଇ କୁର୍ତ୍ତୀଟା ପିନ୍ଧିଛି, ଆଉ ଗୋଟେ ଯୋଉ ପେୟାର ଅଛି, ଦେଖିବା ଆଉ କେବେ ପିନ୍ଧିବା। ନାଇଁ ଯେବେ ବି ଡିସ୍କାଉଣ୍ଟ ଚାଲେ କି କିଛି ଚାଲେ ମୁଁ ଆଣେ ହେରି ସେଇ ଟାଇମ୍ରେ, ଅଲଗା ଟାଇମ୍ରେ ତ ରିଲାଏନ୍ସ ଟ୍ରେଣ୍ଡରେ ବିଲକୁଲ ବି ଅଫର ପାଇବେନି। କିଛି ତ ନାହିଁ, ତାଙ୍କର ଅଫର ଅଛି ମାନେ ଅଫର, ଆଉ ଯେମିତି କିଛି ତେଜିରେ ଆମେ ଯାଉଛେ ଅଲଗା ଦୋକାନ ମାନଙ୍କୁ ସବୁ, ତାଙ୍କର ଥାଏ 10% ଡିସ୍କାଉଣ୍ଟ କି 5% ଡିସ୍କାଉଣ୍ଟ, ସେଠି ତ ସେମିତି କିଛି ନାହିଁ। ତାଙ୍କର ବାସ୍ ଉପରେ ଲେଖାଇଛି 50%, 20%, 30% ଅଫ୍। ସୋ ଯାହା ହଉ, କାଲି କିଛି ଆଉ ଗୋଟେ କଥା, ଯୋଉଠି ଅଫ୍ ଲେଖାଇଥିବ ସେ ଡ୍ରେସ୍ ଗୁଡାକ ନା ଏତେ ପସନ୍ଦ ଆସେନି, ମୁଁ ବହୁତ ଦେଖିଲି ଅଧା ପସନ୍ଦ ଆସିଲାନି, ଆଉ ଯୋଉଡାକ ପସନ୍ଦ ଆସିଲା ଇଚ୍ଛା ହେଲାନି ସେଗୁଡାକ। ଭାଇ ପୁରା 3,500-4,000 ତାର 50% ଡିସ୍କାଉଣ୍ଟ, କି ଆଣିବ ମୋର? ମୁଁ ଭଲ ଏଇ 2,000 ଟଙ୍କା 1,500 ଭିତରେ ଡ୍ରେସ୍ ଆଣିବ, 5-6 ମାସ ପିନ୍ଧିଦବ ସରିଲା, ତାପରେ ପୁଣି ନୂଆ ଡ୍ରେସ୍ ଆଣିବ, ବଢିଆ ନା? ଆଉ ସେଇ ଡ୍ରେସ୍ କେତେ ରିପିଟ୍ କରିକି ପିନ୍ଧିବ? ହଁ ଆଉ ଗୋଟେ କଥା, ଯିଏ ବ୍ଲଗିଂ କରନ୍ତି ତାଙ୍କର ଆଉ ଗୋଟେ ବଡ ଟେନସନ୍ ଥାଏ ଡ୍ରେସ୍। ଯୋଉ ବାହାର ଜାଗାକୁ ଯାଏ ମୁଁ ସବୁବେଳେ ମୋ ମାଇଣ୍ଡରେ ଥାଏ, ଆରେ ମୁଁ ଡ୍ରେସ୍ ରିପିଟ୍ କରିନି ତ, ପ୍ରାୟ ଭିଡିଓରେ ତ ରିପିଟ୍ ହେଇଯାଇଛି, ଏତେ ଏତେ ନୂଆ ଡ୍ରେସ୍ କିଏ ଆଣିବ? ଆଉ ସବୁ ଡ୍ରେସ୍ ସେଇ ଜାଗାରେ, ଯୋଉ ଜାଗାକୁ ଯାଉଛେ ଆମେ ସେଇ ଜାଗା ପାଇଁ କୋଉ ଡ୍ରେସ୍ଟା ଠିକ୍, ସେଇଟା ବି ଭାବିକି ପିନ୍ଧିକି ଯିବାକୁ ପଡିବ ନା। ଦରକାର ଆମେ ମନ୍ଦିର ଯାଉଛେ, ଷ୍ଟାଇଲ ଫାଇଲ ମାରିକି ତ ପ୍ୟାଣ୍ଟ ସାର୍ଟ ତ ପିନ୍ଧିକି, ଜିନ୍ସ ପ୍ୟାଣ୍ଟ କି ଟପ୍ସ ପିନ୍ଧିକି ତ ଯାଇ ହବନି। ଠିକ ଅଛି, ତ ସେଇ ଅନୁସାରେ ମୋର ସବୁବେଳେ ଥାଏ ଯେ କିଛି ଅଲଗା ଟାଇପ୍ର ଡ୍ରେସ୍ ପିନ୍ଧିବା ଲାଗି, ଯୋଉ ବ୍ଲଗ୍ରେ ରିପିଟ୍ ନ ହବା ପାଇଁ। ତ ଝିଅମାନଙ୍କର ବି ଏଇଟା ଗୋଟେ ଥାଏ ଯେ ଯେକୌଣସି ଫଟୋ ହଉ ଭିଡିଓରେ ହଉ ଡ୍ରେସ୍ ରିପିଟ୍ ନ ହବା ପାଇଁ, ସ୍ପେଶିଆଲି ମୁଁ ୟୁଟ୍ୟୁବ୍ ପାଇଁ। ଅଲଗା ଜାଗାକୁ ତ ମୁଁ ବହୁତ ସେଇ ଡ୍ରେସ୍ ପିନ୍ଧିକି ଯାଉଛି, ଭାଇ ଏତେ ତ ଆମେ ନୁହଁ ନା ଯେ ସବୁ ବ୍ଲଗ୍ରେ ଗୋଟେ ଡ୍ରେସ୍ ପିନ୍ଧି ହବ। ସୋ ଫ୍ରେଣ୍ଡ୍ ସେଇଟା ତ ବହୁତ ଟେନସନ୍ ଥାଏ, ପରେ ମୁଁ ଭାବେ ଯେ ଏଇ ଡ୍ରେସ୍ଟା କେବେ ପିନ୍ଧିଥିଲି ମୁଁ, ଯଦି ଟିକେ ଲଙ୍ଗ ହେଇଯାଇଛି ତ ରିପିଟ୍ କରିହବ। ଠିକ ଅଛି, ତ ଏଇଭଳିଆ ସବୁ ଆଜିର ଦିନଟା। ହଁ ଆଉ ଗୋଟେ କଥା ମୁଁ ଦେଖଉଛି, ତ ମତେ ଆଜି ଏଇ 2 ରୋଜ୍ ମିଳିଛି, ବୁକେ ଆଣିବାକୁ ମୁଁ ତାଙ୍କୁ ପୁରା ମନା କରିଥିଲି, ବୁକେ ଜମାରୁ ଆଣିବନି, ଆଣିଲେ ଗୋଟେ ଫୁଲ ଆଣିବ। ତ ସେ ଯାହା ହଉ ଏତେ କହି କହି ତାଙ୍କୁ କହି କହିକା ସେ କଥାଟା ରଖିଲେ, ରୋଜ୍ 2 ଆଣିଲେ। ମୁଁ କହିଲି ବାସ୍ ଏତିକି ମୋ ପାଇଁ ଭଲ, ଫ୍ଲାୱାର ବୁକେ କଣ ହବ, ସେଇ ତ ଘର ସେଇଠି ତ ଅଛେ, କେତେ ତ ଫ୍ଲାୱାର ବୁକେ ମିଳିସାରିଲାଣି, ନୂଆ ନୂଆ ଯେବେ ବଡ ବୁକେ ମିଳୁଥିଲା ଭାରି ଖୁସି ହେଇଯାଉଥିଲି, ତ ଏବେ କହିଲି ଥାଉ ଫୁଲ 2 ସେତିକି ଯଥେଷ୍ଟ। ଇଏ କଣ କିଏ ଆଣିଛନ୍ତି? ଅପା କାଇଁ ଅପା? ତାହେଲେ ଆଉ କିଛି ନା, ଏଇଟା କବେ ନେଇକି ଆସିଲେ? ମନା କରୁଥିଲେ ବୁକେ ଆଣିବା ଲାଗି। ହଁ କହିଲେ ତ ଆଣିବି, ଗେଟ୍ ପାଖରେ ଆସି ଫୋନ୍ କର ବୋଲି। ଅପା ଦେଇଛି, ସେ ଆସିଲାନି? ଅପା ପଠେଇଛି ତମ ହାତରେ ବୁକେ, ହଉ ଥ୍ୟାଙ୍କ ୟୁ, ବଢିଆ ହେଇଛି କିନ୍ତୁ, ସୁନ୍ଦର ପୁରା ଫ୍ରେଶ।
यमी अच्छी केक छोट केक छोट सेलिब्रेशन बहुत बढ़िया सैंडविच आसला रात डिनर पाई बर्थडे स्पेशल यमी यमी सैंडविच मिली चलो खाइबा एंड बाय बाय।